ଏକ ଦୂର ଜଙ୍ଗଲରେ ଗୋଟିଏ ଋଣୀ ଚଢ଼େଇ ତାର ମା ସହ ରହୁଥିଲା। ପ୍ରତ୍ୟେକ ଦିନ ମା ଚଢ଼େଇଟି କାମ କରିବା ପାଇଁ ବାହାରକୁ ଚାଲି ଯାଉଥିଲା ଆଉ ରିନୀ ସ୍କୁଲକୁ ଯାଉଥିଲା। ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ତମେ ସବୁ ଭଲ ଅଛ ତ? ଆଜ୍ଞା ମ୍ୟାଡାମ, ଆମେ ସବୁ ଭଲ ଅଛୁ, ହେଲେ ଲାଗୁଛି ରିନୀ ଭଲ ନାହିଁ। ଆଜି ଆମ ରେଜଲ୍ଟ ବାହାରିବାର ଦିନ ନା? ହଁ, ରିନୀର ରେଜଲ୍ଟ ପ୍ରତି ବର୍ଷ ଖରାପ ଆସୁଛି। ଆଚ୍ଛା ଠିକ୍ ଅଛି, ଏବେ ମୁଁ ସମସ୍ତଙ୍କ ରେଜଲ୍ଟ କହୁଛି। ପ୍ରତି ବର୍ଷ ଭଳି ଏ ବର୍ଷ ବି ମିଲି କ୍ଲାସ୍ରେ ଫାର୍ଷ୍ଟ ହେଇଛି। ସମସ୍ତେ ମିଲି ପାଇଁ ତାଳି ମାର। ସବୁ ବର୍ଷ ଭଳି ଏ ବର୍ଷ ବି ରିନୀ କେବଳ ପାସ୍ ମାର୍କ ରଖିଛି। ଭାଗ୍ୟ ଭଲ, ମ୍ୟାଡାମ୍ ତାକୁ ଫେଲ୍ କରିନାହାନ୍ତି। ଏମିତି ଶୁଣି କ୍ଲାସ୍ର ସବୁ ଛୁଆ ହସିବାକୁ ଲାଗିଲେ। ସମସ୍ତଙ୍କର ଏପରି ବ୍ୟବହାରରେ ରିନୀର ମନ ବହୁ ଦୁଃଖ ହେଇଗଲା। ସେ ଚୁପଚାପ କ୍ଲାସ୍ରେ ବସିଥିଲା। ମୁଁ ତ ସବୁବେଳେ ଚେଷ୍ଟା କରି ଭଲ ନମ୍ବର ରଖିବା ପାଇଁ, ହେଲେ ମୁଁ କ'ଣ କରିବି? ଅଧା ପାଠ ମୁଁ ବୁଝିପାରେନି, କେହି ବି ମୋତେ ପଢ଼ିବାରେ ସାହାଯ୍ୟ ବି କରନ୍ତିନି। ଏମିତି କହି ସମସ୍ତେ ରିନି ଉପରେ ପୁଣି ହସିଲେ। ହଁ, ମୁଁ ରୁଟି ଆଳୁ ଭଜା ଆଣିଛି, ଏଥିରେ ତମର ସମସ୍ୟା କ'ଣ? ତ ମା କ'ଣ ତୋ ପାଇଁ କିଛି ଭଲ ଖାଇବା ତିଆରି କରନ୍ତିନି? ସବୁଦିନ ତ ରୁଟି ଭାତ ଆଳୁ ଭଜା ହିଁ ଆଣୁ। ମୁଁ ତ ତମର କିଛି କ୍ଷତି କରିନି, ତଥାପି ସବୁଦିନ ତମେମାନେ ମୋ ସହ ଏପରି ବ୍ୟବହାର କାହିଁକି କର? ସାରା ଦିନ ରିନି ମନ ଦୁଃଖ କରି ସ୍କୁଲରେ ବସିଥିଲା। ସ୍କୁଲ ଛୁଟି ହେଲା ପରେ ସମସ୍ତେ ନିଜ ନିଜ ଘରକୁ ଗଲେ, ହେଲେ ରିନି ତା ଘରକୁ ଗଲାନି। ଆଜି ମୋ ଘରକୁ ଯିବିନି, ଦିନେ ବି ମୋ ସହ କିଛି ଭଲ ହେଇନି, ମୁଁ ଆଜି ରାସ୍ତାରେ ହିଁ ବସିଥିବି। ଏମିତି କହି ରିନି ସେଠି ବସିଲା। କିଛି ସମୟ ପରେ ଗୋଟିଏ ବୁଢ଼ୀ ଚଢ଼ି ତା ପାଖରେ ଆସି ବସି ପଡ଼ିଲା। ଆରେ ଝିଅ, ତୁ ଏମିତି ମନ ଦୁଃଖ କରି କାହିଁକି ବସିଛୁ? ଏକା ତୋ ସହ ଏମିତି ହୁଏନି। ନା, ଆଉ କାହା ସହ ବି ଏମିତି ହୁଏନି, କେବଳ ମୋ ସହ ହିଁ ଏମିତି ହୁଏ। ମୋ ଭଳି ଦୁଃଖୀ ଆଉ କେହି ନଥିବେ, ହେଲେ ଆପଣ କିଏ? ମୁଁ ତ ଆପଣଙ୍କୁ ଆଗରୁ ଏଠି ଦେଖିନି। ମୁଁ ଜଣେ ସୁଖୀ ଚଢ଼େଇ। ସୁଖୀ ଚଢ଼େଇ କ'ଣ, ତୁମର କିଛି ବି ଦୁଃଖ ନାହିଁ? ସମସ୍ତଙ୍କ ପରି ମୋର ବି କିଛି ଦୁଃଖ ଅଛି, ହେଲେ ମୁଁ ସୁଖରେ ରହିବାର ମନ୍ତ୍ର ଜାଣିଛି। କ'ଣ କହିଲେ ବୁଢ଼ୀ ମା, ତୁମ ପାଖରେ ସୁଖରେ ରହିବାର ମନ୍ତ୍ର ଅଛି? ମୋତେ ବି ସେ ମନ୍ତ୍ର ଶିଖାଅ ନା। ଆଚ୍ଛା ଠିକ୍ ଅଛି, ମୁଁ ତତେ ସେ ମନ୍ତ୍ର ଶିଖେଇବି, ହେଲେ ମୋତେ କହିଲୁ ତୋର କ'ଣ ଦୁଃଖ ଅଛି? କ୍ଲାସ୍ରେ କେହି ବି ମୋ ସହ ସାଙ୍ଗ ହୁଅନ୍ତିନି, ମୁଁ ସବୁବେଳେ ଖରାପ ନମ୍ବର ରଖେ, ମୋ ମା ମୋତେ କେବେ ବି ପଢ଼ାନ୍ତିନି। ଅନ୍ୟମାନଙ୍କ ମା ମାନେ କେତେ ଭଲ ଭଲ ଖାଇବା ତାଙ୍କ ଟିଫିନ୍ରେ ଦିଅନ୍ତି, ହେଲେ ମୋ ମା ମୋତେ କେବେ ବି ଭଲ ଖାଇବା ଟିଫିନ୍ରେ ଦିଅନ୍ତିନି। ଏବେ ତୁମେ କୁହ ବୁଢ଼ୀ ମା, ମୋଠୁ ଦୁଃଖୀ ଆଉ ଏ ଦୁନିଆରେ କିଏ ଅଛି? ତୁ ତ ଠିକ୍ କହିଲୁ, ତୋର ତ ବହୁତ ଦୁଃଖ। ସେଥିପାଇଁ ତ କହୁଛି ବୁଢ଼ୀ ମା, ମୋତେ ସେ ସୁଖୀ ମନ୍ତ୍ରଟା ଶିଖେଇ ଦିଅ ନା। ମନ୍ତ୍ର ଶିଖିବା ପୂର୍ବରୁ ତତେ କିଛି କାମ କରିବାକୁ ପଡ଼ିବ। କ'ଣ କାମ କରିବି ମୁଁ? ମୋତେ କିଛି କଷ୍ଟ କାମ ଦେବନି ତ? ମନ୍ତ୍ର ଶିଖିବାକୁ ହେଲେ ତତେ କାମ ତ କରିବାକୁ ପଡ଼ିବ। ତୁ ମୋର ସବୁ କଥା ମାନିବୁ ତ? ଆଚ୍ଛା ଠିକ୍ ଅଛି ବୁଢ଼ୀ ମା, ମୁଁ ତୁମର ସବୁ କାମ କରିବି। ଏବେ କୁହ, ମୁଁ କ'ଣ କରିବି? ତୋର ପ୍ରଥମ କାମ ହେଲା, ତୁ ଏ ଗୋଲାପ ଗଛକୁ ନେଇ ନିଜ ବଗିଚାରେ ଲଗା। ତୁ ସବୁଦିନ ଏ ଗଛର ଯତ୍ନ ନେବୁ, ଏ ଗଛ ମୂଳରେ ପାଣି ଦେବୁ। ଯେବେ ଏ ଗଛରେ ଗୋଟିଏ ଫୁଲ ଫୁଟିବ, ସେଦିନ ସକାଳେ ତୁ ସେ ଫୁଲ ଧରି ମୋ ପାଖକୁ ଆସି ମୋ ସହ ଦେଖା କରିବୁ। ହେଲେ ଶୁଣ, ମୋ ବିଷୟରେ ତୁ କାହାକୁ ବି କହିବୁନି। ଠିକ୍ ଅଛି ବୁଢ଼ୀ ମା, ଏବେ ମୁଁ ଘରକୁ ଯାଉଛି। ଗଛକୁ ପାଇ ତ ରିନୀର ମନ ଖୁସି ହୋଇଗଲା, ସେ ସାରା ଦିନର କଷ୍ଟକୁ ଭୁଲିଗଲା। ଘରକୁ ଆସିଲା ପରେ ସେ ନିଜ ବଗିଚାରେ ଗଛକୁ ପୋତିଦେଲା। କିରେ ରିନୀ, ଆଜି ତୁ ବହୁତ ଖୁସି ଅଛୁ, ସବୁଦିନ ତ ମନ ଦୁଃଖ କରି ସ୍କୁଲରୁ ଫେରୁ। ମା ଦେଖ, ମୁଁ କେତେ ସୁନ୍ଦର ଗୋଟେ ଗଛ ଲଗେଇଛି, ଆଜିଠୁ ମୁଁ ଏ ଗଛର ଯତ୍ନ ନେବି। ଆଚ୍ଛା ହଉ, ଏବେ ତୁ ହାତ ମୁହଁ ଧୋଇ ହେଇ ଖାଇବୁ ଆସେ। ମୁଁ କାମରୁ ଫେରିଲା ପରେ ସାଙ୍ଗ ହେଇ ଖାଇବା ଭାବି ତତେ ହିଁ ଅପେକ୍ଷା କରି ରହିଥିଲି। ସେଦିନ ପରଠାରୁ ରିନୀ ତା ଗଛର ଖୁବ୍ ଭଲ ଭାବରେ ଯତ୍ନ ନେଲା। ତା ମନ ସବୁବେଳେ ତା ଗଛ ପାଖରେ ହିଁ ଥିଲା। ସ୍କୁଲରେ ବି
ସେ ସବୁବେଳେ ଖୁସିରେ ରହୁଥିଲା। କିରେ ରେନି, ତୁ ଆଜିକାଲି ବହୁତ ଖୁସିରେ ରହୁଛୁ। ଆଗରୁ ତ ତୁ ସବୁଦିନ ମନ ଦୁଃଖ କରି କ୍ଲାସରେ ବସିଥାଉ। ତମମାନଙ୍କ କଥା ଶୁଣି ମୁଁ ଆଉ କେବେ ବି ମନ ଦୁଃଖ କରୁନି। ମୁଁ ତ ଜଗିଥାଏ କେତେବେଳେ ସ୍କୁଲ ଛୁଟି ହେବ ଆଉ ମୁଁ ଘରକୁ ଯିବି। କାଇଁ ତୋ ଘରେ ଏମିତି କ'ଣ ଅଛି କି? ତୁ କିଛି ମ୍ୟାଜିକ୍ ପାଇଛୁ କି? ହଁ, ସେମିତି ହିଁ କିଛି। ଏବେ ତ ମ୍ୟାଜିକ୍ ପାଇନି, ହେଲେ ଖୁବ୍ ଶୀଘ୍ର ପାଇଯିବି। ଆରେ ମିଲି, ଲାଗୁଛି ପରୀକ୍ଷାରେ କମ୍ ନମ୍ବର ରଖି ରଖି ୟାର ମୁଣ୍ଡ ବୋଧେ ଆଉ କାମ କରୁନି। ପୁଣି ଥରେ କ୍ଲାସରେ ସମସ୍ତେ ରିନି ଉପରେ ହସିଲେ। ଏଥର କିନ୍ତୁ ରିନି ସେମାନଙ୍କ କଥାକୁ ଧ୍ୟାନ ନ ଦେଇ ତା ପାଠପଢ଼ାରେ ମନ ଦେଲା। ଦଶ ଦିନ ପରେ ତା ଗଛରେ ଏକ ସୁନ୍ଦର ଗୋଲାପ ଫୁଲ ଫୁଟିଲା। ଫୁଲକୁ ଦେଖି ତ ରିନି ଖୁବ୍ ଖୁସି ହୋଇଗଲା। ସେ ବୁଢ଼ୀ ଚଳେର କଥା ଅନୁସାରେ ସେ ଫୁଲକୁ ଧରି ସେଇ ଜାଗାକୁ ଗଲା ଯେଉଁ ଜାଗାରେ ତାର ବୁଢ଼ୀ ଚଳି ସହ ଦେଖା ହେଇଥିଲା। ବୁଢ଼ୀ ମା, ତୁମେ ଏଇଠି ଅଛ? ଦେଖ ମୁଁ କ'ଣ ଆଣିଛି। ଆରେ ଝିଅ, ତୁ ଆସିଗଲୁ? ତୋ ଫୁଲଟି କେତେ ସୁନ୍ଦର ହେଇଛି, ବଢ଼ିଆ ବାସ୍ନା ବି ଆସୁଛି। ତା ମାନେ ତୁ ଏ ଗଛର ଖୁବ୍ ଯତ୍ନ ନେଇଛୁ। ହଁ ବୁଢ଼ୀ ମା, ମୁଁ ଏ ଗଛର ଖୁବ୍ ଭଲ ଯତ୍ନ ନେଇଛି। ପ୍ରତ୍ୟେକ ଦିନ ମୁଁ ତା ଚାରିପାଖକୁ ସଫା କରି ତା ମୂଳରେ ପାଣି ଢାଳିଛି। କେହି ମୋ ସହ କଥା ନହେଲେ ବି ମୁଁ ମୋ ଗୋଲାପ ଗଛ ସହ ବହୁତ କଥା ହୁଏ। ସେ ତ ମୋର ଗୋଟେ ଭଲ ସାଙ୍ଗ ପାଲଟି ଯାଇଛି। ଏ ପ୍ରଥମ କାମଟା ତୁ ବହୁତ ଭଲ କଲୁ, ଏବେ ତୁ ଦ୍ୱିତୀୟ କାମ କରିବା ପାଇଁ ରେଡ଼ି ତ? ପୁଣି ଗୋଟେ କାମ? ହଉ କୁହ, ଏବେ ମୁଁ କ'ଣ କରିବି? ତୁ ଏଇ ଯେଉଁ ଫୁଲ ଧରିଛୁ ସେଇଟା ଗୋଟେ ଯାଦୁର ଫୁଲ। ତୁ ଆଜି ଏ ଫୁଲକୁ ନେଇ ତ କ୍ଲାସର ମ୍ୟାଡ଼ାମ୍ଙ୍କୁ ଦେବୁ, ଦେଖିବୁ ସେ ବହୁତ ଖୁସି ହେଇଯିବେ। ତୁ ତାଙ୍କୁ କହିବୁ ପାଠ ପଢ଼ିବାରେ ସେ ତତେ ସାହାଯ୍ୟ କରିବେ। ହେଲେ ବୁଢ଼ୀ ମା, ମୁଁ ଏ ଫୁଲ ତାଙ୍କୁ କାହିଁକି ଦେବି? ମୋ ମ୍ୟାଡ଼ାମ୍ ବହୁତ ରାଗି, ସେ ସବୁବେଳେ ମୋତେ ଗାଳି ଦିଅନ୍ତି, ଭଲ ନମ୍ବର ବି ଦିଅନ୍ତିନି, ମୋତେ ସେ ଜମା ବି ଭଲ ପାଆନ୍ତିନି, ମୁଁ ତାଙ୍କୁ ବହୁତ ଡରେ। ଏ ଯାଦୁର ଫୁଲ ମୁଁ ତତେ ସେଥିପାଇଁ ତ ଦେଇଛି, ତୁ ଏ ଫୁଲ ଯାହାକୁ ବି ଦେବୁ ସେ ତୋର ସାଙ୍ଗ ହେଇଯିବ, ତ ମ୍ୟାଡ଼ାମ୍ ତତେ ଜମା ବି ଗାଳି ଦେବେନି। ଏବେ ତୁ ସ୍କୁଲକୁ ଯା, ୟା ପରେ ତୋ ପରୀକ୍ଷା ରେଜଲ୍ଟ ବାହାରିଲା ପରେ ହିଁ ତୁ ମୋ ସହ ଦେଖା କରିବୁ। ତାପରେ ରିନି ସ୍କୁଲକୁ ଗଲା। ମ୍ୟାଡ଼ାମ୍ ଆସିଲା ପରେ ସେ ଡରି ଡରି ଫୁଲକୁ ଧରି ତାଙ୍କ ପାଖକୁ ଗଲା। ମ୍ୟାଡ଼ାମ୍, ଏଇଟା ମୋ ବଗିଚାର ଫୁଲ, ମୁଁ ନିଜେ ଗୋଲାପ ଗଛ ଲଗେଇ ତାର ଯତ୍ନ ନେଇଥିଲି, ପ୍ରଥମ ଫୁଲ ମୁଁ ଆପଣଙ୍କ ପାଇଁ ଆଣିଦେଇଛି। ଆରେ ବାହାରିନି, ଏ ଫୁଲ ସତରେ ବହୁତ ସୁନ୍ଦର, କେତେ ବଢ଼ିଆ ବାସ୍ନା ୟାର, ମୋତେ ଏ ଫୁଲ ଭାରି ଭଲ ଲାଗିଲା। କହରିନି, ଏ ସୁନ୍ଦର ଉପହାର ବଦଳରେ ତୁମ ପାଖରୁ କ'ଣ ନେବୁ? ମ୍ୟାଡ଼ାମ୍, ମୁଁ କେବେ ବି ଭଲ ନମ୍ବର ରଖେନି, ହେଲେ ମୁଁ ସବୁବେଳେ ପଢ଼ିବାକୁ ଚେଷ୍ଟା କରେ, କ'ଣ ଆପଣ ମୋତେ ପାଠକୁ ବୁଝିବାରେ ସାହାଯ୍ୟ କରିବେ? ହଁ, କାହିଁକି ନୁହଁ, ମୁଁ ତ ପାଖରୁ ଏଇଆ ତ ଶୁଣିବାକୁ ଚାହୁଁଥିଲି, ସ୍କୁଲ ଛୁଟି ହେଲା ପରେ ତୁମ ପାଖରେ ଗୋଟେ ଘଣ୍ଟା ବସି ପାଠ ପଢ଼ିବୁ, ତାପରେ ଘରକୁ ଯିବୁ। ଠିକ୍ ଅଛି ମ୍ୟାଡ଼ାମ୍। ସେଦିନ ପରଠାରୁ ରିନି ସ୍କୁଲ ଛୁଟି ହେଲା ପରେ ତା ମ୍ୟାଡ଼ାମ୍ଙ୍କ ପାଖରେ ଗୋଟେ ଘଣ୍ଟା ପାଠ ପଢ଼ିଲା ପରେ ଘରକୁ ଫେରୁଥିଲା। ସେ ଖୁବ୍ ମନ ଧ୍ୟାନ ଦେଇ ପାଠ ପଢ଼ୁଥିଲା। ପରୀକ୍ଷା ସରିବା ପରେ ରେଜଲ୍ଟ ବାହାରିବାର ଦିନ ଆସିଲା। ପିଲାମାନେ, ତମ ସମସ୍ତଙ୍କ ପାଇଁ ଆଜି ଗୋଟେ ଚମତ୍କାର ଖବର ଅଛି। ଏ ବର୍ଷ ରିନି କ୍ଲାସରେ ଫାର୍ଷ୍ଟ ହେଇଛି। ଏତେ ଦିନ ଧରି ସେ ଯେଉଁ ପରିଶ୍ରମ କରି ପାଠ ପଢ଼ିଥିଲା ଆଜି ସେ ତାର ଫଳ ପାଇଲା। ସମସ୍ତେ ରିନି ପାଇଁ ହାତ ତାଳି ମାର। ରିନି, ତୁ କିଛି କହିବୁ? ଆଜ୍ଞା ମ୍ୟାଡ଼ାମ୍, ମୁଁ ଆଜି ଯାହା ବି କିଛି ପାଇଛି ସବୁ ଆପଣଙ୍କ ସାହାଯ୍ୟ ପାଇଁ। ଆପଣ ସାହାଯ୍ୟ କରିନଥିଲେ ମୁଁ ଏତେ ଭଲ ନମ୍ବର ରଖିପାରିନଥାନ୍ତି। ଆପଣଙ୍କୁ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ରିନି, ମୁଁ ମୋ ଭୁଲ ବୁଝିପାରିଲି, ମୁଁ ଭାବୁଥିଲି ତୁ କେବେ ବି ଆମ ଭଳି ଭଲ ନମ୍ବର ରଖିପାରିବୁନି, ହେଲେ ଆଜି ଜାଣିଲି ତୁ ଚାହିଁଲେ ଆମଠୁ ବି ଭଲ କିଛି କରିପାରିବୁ। କ'ଣ ଆଜିଠୁ ଆମେ ସାଙ୍ଗ ହେଇପାରିବା? ରିନି, ମୋତେ ବି ତୁ କ୍ଷମା କରିଦେ, ମୁଁ ବି ତୋ ସହ ସାଙ୍ଗ ହେବାକୁ ଚାହୁଁଛି, ଆଜିଠୁ ଆମେ ସାଙ୍ଗ ହେଇ ଟିଫିନ୍ ଖାଇବା। ହେଲେ ମୁଁ ତ ସବୁଦିନ ଟିଫିନ୍ରେ ରୁଟି ଆଉ ଆଳୁ ଭଜା ଆଣେ, ତମେମାନେ କ'ଣ ସେସବୁ ଖାଇପାରିବ? ଆମେ ସିନା ରାଗରେ ତ ଖାଇବାକୁ ଖରାପ କହୁଥିଲୁ, ହେଲେ ତୁ ବହୁତ ଭଲ ଖାଇବା ଆଣୁ, ତୋ ମା ସବୁଦିନ ରୋଷେଇ କରି ରୁଟି ଆଳୁ ଭଜା ଦିଅନ୍ତି, ହେଲେ ମୋ ମା ତ ଦୋକାନରୁ କିଣିକି ମୋତେ ସେସବୁ ଟିଫିନ୍ରେ ଦିଅନ୍ତି, ତୋ ମା ତତେ ବହୁତ ଭଲ ପାଆନ୍ତି। ନା, ମୋ ମା ମୋତେ ଭଲ ପାଆନ୍ତିନି।
हठात रिनीर मन पड़ा से आज बुढ़ीमा सह देखा कर स्कूल छुट्टी हेला से शीघ्र बुढ़ीमा सह देखा करने को गला। बुढ़ीमा जानी चो आज कौन है कौन है रिनी आज तू बहुत खुशी अच्छु। आज आम रेजल बाहर मुथर फर्स्ट है समस्ते मोपाई हाथ ताली भी मारे आच बुढ़ीमा मिली आ मुनि भी मोर सांग एपे मुआ क्लास रे एका बसेनी। ताहले तो तोर आ दुख रहिलानी एबे तू आ सुखी हेबार मंत्र काहे कि सिखिबू। हेले मोर आ गोटे दुख रहिगला सेथि पई तो मते से मंत्र सिखे दियो। तोर आ कोन दुख रहिला मो मां मते जम्मा भी भलो पांदिनी स्कूल छुट्टी हेला परे सब छंक माताको नेबो पासंती हेले मो मां आसंतीनी मो दिन सारा घरे एकुटिया रुहे मो मां मो पाखरे नथांती सब बेले खाली से काम व्यस्त था। एटा तो बहुत खराब कथा। अच्छा तो मा कोठी काम करे तारा आंटी आउ काउ आंटी को घरे मोमा काम करंती। अच्छा तेबे तू आज आउ गोटे काम कर तापरे मु तते सुखी हेबार मंत्र सिखे देबी। पूणी काम हो कुह मु कोन करबी। ए मीठा नहीं खा एटा साधारण मीठा नुह ए मीठा खाइले तते केही देखि पारिबेनी हेले तू समस्त को देखी पारिबु किछि समय परे सब किछि ठीक हे जीव हेले तू डरिबुनी सीधा निज घर को जीवु एबे मु जाउजी काली सकाळे आमे एठी फुण देखा करिबा। मिठा खाइबा परे ही रिनी अदृश्य हे गला से समस्त को देखी पारुथिला हेले अन्य केही भी रिनी को देखी पारु नथिले। एई तो आगरे मा अछि रिनी कोठी अछु मा मु तते केते बुळ अपेक्षा करिछि मो पाख को तो मु तो तुम पाखे अच्छी रिनी देख मो तोपाई पारा आंटी बगीचार आंब आनी खाइबु आसे तू कौट लुचिचु बाहर को आसमा। एमती कही रिनीर माँ ताक चारिड़े खोजिला हेले से झील को नपाई कांदाक लगला तार कांद शुणी पाखे रोकवा गोटे चढ़े सेठाक आसला। कौन है भौणी एमती पटी करे देख ना भौणी मो मो झीर स्वर शुणिली हेले से ए जाए घर को आसीनी ताको आंब खाइबा को भल लगे भाभी मुताई आंब नहीं आसी मुझे कौटी भी पाऊनी तापाई तो मो दिन सारा एत कम कै मो झी छड़ा ये दुनिया मोर कहीं ना जापारुनि मो झी को ए कौटी खोजी। मार एपरी कथा शुणी रिनीर भी मन दुख हो गला से निज भूल बुझी पारा संगे संगे ही से समस्त को देखा गला। माँ तुम्हें मत एत भल पाओ मु एक कथा आगर बुझी पारि नथिले मोर भूल हो गला माँ। बुढ़ीमा मु जानी गली मो माँ मते बहुत भल पांदी एबे मोर आउ किछि दुख नाही तू मोर सब काम ठीक ठीक करिचु हौ एबे मु जाउची। बुढ़ीमा मते से मंत्र सिखेबनी सुखी रहिबार मंत्र तू सिखि सारिचु एजे तू परिश्रम करी पाठ पढ़िलु सांग मानुको क्षमा करिदेलु आउ निज मार कष्ट को भी बुझी पारिलु एबे तू खुशी थिबु निश्चय। हाँ एबे तो मु बहुत खुशी एटा ही सुखी रहिबार मंत्र ये मु ताहेले मंत्र सिखि गली। बुढ़ीमा तुम्हें कौन मो सह आउ देखा करबा को आसिबनी। आसिबी रे झिय जो दिन भी तोर मो कथा मन पड़ तु ए जगह को चली आसबु मु तो सह निश्चय देखा करी। एमती कही बुढ़ी चढ़ी सेठार चलीगला रिनी भी खुशी मनरे निज घर को फेरीगला।